ଆଇକ୍ କୁ ପିଟିଛି ଏକ ପିକଅପ୍ ଭ୍ୟାନ୍। ଏଥିରେ ଜଣେ ମହିଳା ଗୁରୁତର ହୋଇପଡ଼ିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଦେଶଣ୍ଡର ଦିଅର ଭାଉଜ ସଦାଇପାଲି ବାଟ ଦେଇ ବାଇକ୍ ଯୋଗେ ବୀରମୁଣ୍ଡାରୁ ଫେରୁଥିବା ସମୟରେ ବଲାଙ୍ଗୀର ସରକାରୀ ITI ପାଖରେ ସାମ୍ନା ପଟରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସେମାନଙ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଭାଉଜ ଶୋଭା ସ୍ୱାଇଁ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ନିଆଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବଲାଙ୍ଗୀର ଟାଉନ୍ ପୋଲିସ ପହଞ୍ଚି ତଦନ୍ତ କରିଛି। ତେବେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ଟି ଲୋୟର ସୁପ୍ତେଲ ପ୍ରୋଜେକ୍ଟ ପାଇଁ ପାଇପ୍ ପରିବହନ କାମରେ ନିୟୋଜିତ ହୋଇଥିବା କୁହାଯାଉଛି। ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ। ମୋବାଇଲ ନମ୍ବର 9938110888 9439147028।